ଆରୋଗ୍ୟମ୍ ପ୍ଲସ୍ ଆୟୁର୍ବେଦରେ ଆପଣମାନଙ୍କୁ ସ୍ୱାଗତ। ମୋ ନାଁ ବିଜୟ କୁମାର ପ୍ରଧାନ। ମୁଁ 3 ବର୍ଷ ସବୁଆଡ଼େ ବୁଲି ବାଲିକି ଆସିକି ମୋର ପିଲାପିଲି କିଛି ରହୁନଥିଲା, ଆଉ ମୁଁ କଟକ ଭୁବନେଶ୍ୱର ଭାକୁଡ଼ ସବୁଆଡ଼େ ବୁଲି ଆସିଥିଲି। ଆମର ମହାନ୍ ସାର୍ଙ୍କ ପାଖକୁ, ଜିତେନ୍ଦ୍ର ମହାନ୍ ସାର୍ ପାଖକୁ ମୁଁ ଆସିକି ମୋର ସକ୍ସେସଫୁଲ୍ ହେଲି। ମୋର 2ଟି ପୁଅ ଗୋଟେ, ଝିଅ ଗୋଟେ, 2ଟି ପିଲା।